2 ମିନିଟ୍ରେ ଶିଖି ଯାଆନ୍ତୁ 2କ ଠାରୁ 100କ ପର୍ଯ୍ୟନ୍ତ ପଣିକିଆ। ଭଲ ଭାବରେ ଶିଖନ୍ତୁ 9କ ବା 10କ ପର୍ଯ୍ୟନ୍ତ। ତାପରେ ଆବଶ୍ୟକତା ନାହିଁ ଆଉ ଶିଖିବାର। 2 ମିନିଟ୍ରେ ବିନା ଘୋଷି କ'ଣ ନ ଡରି ପୁରା ଏକଦମ ନିର୍ଭୟ ଭାବରେ ଶିଖି ଯାଆନ୍ତୁ 2କ ଠାରୁ 10କ ପର୍ଯ୍ୟନ୍ତ ପଣିକିଆ। 2କ ଠାରୁ 100କ ପର୍ଯ୍ୟନ୍ତ ପଣିକିଆ। ଆସନ୍ତୁ ଦେଖିବା କ'ଣ କରିବା। ମନେକର ଆମକୁ 65 ସହିତ 8କୁ ଗୁଣନ କରିବାର ଅଛି ବା 65 ଅଷ୍ଟା କହିବାର ଅଛି। ତ କିଛି କରିବାର ନାହିଁ, 8 5 40 ବୋଲି ଲେଖିଦିଅନ୍ତୁ, 6 ଅଷ୍ଟା 48 ବୋଲି ଲେଖିଦିଅନ୍ତୁ। ଏବେ 48 ସହିତ 4କୁ ମିଶାଇ ଦିଅ, ଲେଖିଦିଅନ୍ତୁ। ଉତ୍ତର କେତେ? 520 ଉତ୍ତର। ଯଦି ନ ବୁଝିପାରିଲା ଆଉ ଥରେ ଦେଖ। ଆମର 65କୁ ଅଷ୍ଟା କହିବାର ଅଛି, ତେଣୁ 8 5 40 ବୋଲି ଲେଖିଦିଅ। ଟିକେ ଆଉ ଥରେ କ୍ଲିୟର କରିଦେବା। 65 ଅଷ୍ଟା ଆଉ ଥରେ ଲେଖିବାକୁ ଚାହୁଁଛ ତ ଆମେ ସିଧାସଳଖ 65କି 8 5 40 ଗୁଣିକି ଯେମିତି ଅଛି ସେମିତି ରଖିଦିଅ 40 ଏବଂ 8 48 ଯେମିତି ଅଛି ସେମିତି ଗୁଣିଦିଅ। ଏବେ କିଛି ନାହିଁ, 48ରେ 48 ଯୁକ୍ତ 4 କରିଦିଅ। 48 ଯୁକ୍ତ 4 ମିଶାଇ ଦିଅ। 48 ଯୁକ୍ତ 4 52। 48 ଯୁକ୍ତ 4 ହେଲା 52, ମାନେ 5 ଯୁକ୍ତ 0 କରିଦିଅ। ଉତ୍ତର ହେଲା ଆମର 520। ସେଇଭଳି ଭାବରେ ଆମେ ଯଦି ଆଉ ଗୋଟେ ପରୀକ୍ଷା କରିବା, ସେଇଭଳି ଆମେ 79 ନୂଆ ଆମେ ଅଛି 79 ନୂଆ, ତ କିଛି କରିବାର ନାହିଁ। ନୂଆ 81 ଲେଖିଦିଅ ଏବଂ 9 63 ଲେଖିଦିଅ। ଏବେ 63କି 8ରେ ମିଶାଇ ଦେଇକରି ଉତ୍ତର ଲେଖିଦିଅ 71 711 ଉତ୍ତର। 9 81 କରିକି ନେଲେ 8, 9 63 8 71 711। ପଣିକିଆ କମ୍ ସମୟ ଭିତରେ କିଭଳି ଭାବରେ 2 ମିନିଟ୍ ଭିତରେ 2 ମିନିଟ୍ରୁ 3 ମିନିଟ୍ ଭିତରେ 100କ ପର୍ଯ୍ୟନ୍ତ ପଣିକିଆ, ଯେଉଁ ପଣିକିଆ ମନେ ରଖିବାକୁ ଚାହିଁବେ, ଯେକୌଣସି ପଣିକିଆ ବିନା ଘୋଷାରେ ମନେ ରଖିପାରିବେ ଆରାମସେ। ଆପଣ ଏଠି 98କୁ 5ରେ ମଧ୍ୟ ଗୁଣନ କରି ଦେଖିପାରିବେ, କିଛି ନାହିଁ। 5 ଅଷ୍ଟା 40 ଏବଂ 5 ନୂଆ 45। ଏବେ କ'ଣ କରିବ ନା ମିଶାଇ ଦିଅ 45 ଆଉ 4କି, ହେଇଗଲା 49, ମାନେ 490। ଓକେ, ଏଇ ଟାଇପ୍ ବିନା ଘୋଷାରେ ପିଲାମାନଙ୍କୁ ନିଜ ପିଲାମାନଙ୍କୁ ପଣିକିଆ ମନେ ରଖିବାରେ ସହଯୋଗ କରନ୍ତୁ। ପିଲାମାନେ ଦେଖନ୍ତୁ, ପଢ଼ନ୍ତୁ ଏବଂ କମ୍ ସମୟ ଭିତରେ ଗୁଣନ କାର୍ଯ୍ୟ ସମାପନ କରନ୍ତୁ। ବାସ୍ 10କ ପର୍ଯ୍ୟନ୍ତ ପଣିକିଆକୁ ଭଲ ଭାବରେ ଶିଖନ୍ତୁ। ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଖବର ଜାନକାଦେବୀର ସହିତ। କୌଣସି ସମସ୍ୟା ଥିଲେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମୋ ହ୍ୱାଟ୍ସଆପ୍ ନମ୍ବର 865888698110, ଏଥିରେ ସେୟାର କରନ୍ତୁ ଏବଂ ତାର ସମାଧାନ ପରବର୍ତ୍ତୀ ଭିଡ଼ିଓରେ ପାଇବେ। ଯଦି କୌଣସି ସମସ୍ୟା ଅଛି ତାହେଲେ ଏହି ନମ୍ବରରେ ସେୟାର କରିପାରିବେ। ନମ୍ବରଟି ଆଉଥରେ କହିଦେଉଛି 865888698110।